ଜୟ ହିନ୍ଦ। ଆଜି ଆମେ ଏକ ନୂଆ ଫେଡ଼ାଣ ଟ୍ରିକ୍ ବିଷୟରେ ଅବଗତ ହେବା, ଯାହା ସାହାଯ୍ୟରେ ଆମେ ଫେଡ଼ାଣକୁ ସହଜରେ ହେତୁ ରଖିପାରିବା। ଏପରି ସିମ୍ପଲ୍ ସିମ୍ପଲ୍ ଫେଡ଼ାଣରେ ଆମର ଅଧିକ ସମୟ ବ୍ୟୟ ହେଉଛି, କିନ୍ତୁ ଆମେ ଏ ଟ୍ରିକ୍କୁ ଆପ୍ଲାଏ କରି ସହଜରେ କରିପାରିବା। ତା ପୂର୍ବରୁ ପ୍ରଥମେ ଫ୍ରେଣ୍ଡସ୍ ବା ମିତ୍ର, ପରମ ମିତ୍ର ବିଷୟରେ ଜ୍ଞାନ ଆହରଣ କରିବା। 1ର ପରମ ମିତ୍ର 9, 2ର ପରମ ମିତ୍ର 8, କାରଣ 1 9 ମିଶିଲେ 10, 2 8 ମିଶିଲେ 10, 3ର ପରମ ମିତ୍ର 7, 4 ପରମ ମିତ୍ର 6, 5ର 5, 6ର 4, 7ର 3, 8ର 2, 9ର ପରମ ମିତ୍ର 1। ଏବେ ବର୍ତ୍ତମାନ ଆମେ ଏଇ ଫ୍ରେଣ୍ଡସ୍ ବା ମିତ୍ର, ପରମ ମିତ୍ରକୁ ଆପ୍ଲାଏ କରି କିପରି ଆମେ ଫେଡ଼ାଣ ଟ୍ରିକ୍ଟାକୁ ବୁଝିବା ଦେଖିବା। ସିମ୍ପଲ୍ ହିସାବରେ ଫେଡ଼ାଣ କରିବା, ତାପରେ ଏଇ ଟ୍ରିକ୍କୁ ଆପ୍ଲାଏ କରି ଫେଡ଼ାଣ କରିବା, ଦେଖିବା କେଉଁଠାରେ କମ୍ ସମୟ ଏବଂ ସହଜ ଲାଗୁଛି। ବର୍ତ୍ତମାନ ଦେଖିବା, 3ରୁ 7 ଯାଉନି, ତେଣୁ 1 ଦଶ ମାଗିବା, 13 ହେଲା। 13ରୁ 7 ଗଲେ 6, ଏଠି ଅଛି ଆଉ 6, 6ରୁ 2 ଗଲେ 4। ଏପରି ତ ଫେଡ଼ାଣ ଆମେ ଆଗରୁ ଜାଣିଛନ୍ତି, କିନ୍ତୁ ଟ୍ରିକ୍ ସାହାଯ୍ୟରେ କିପରି ଫେଡ଼ାଣ କରିବା? 3ରୁ 7 ଯାଉନି, ସେଥିପାଇଁ ଆମେ କ'ଣ କରିବା? 7ରୁ 3 ଫେଡ଼ିବା। 7ରୁ 3 ଗଲେ 4, କିନ୍ତୁ 4 ନ ଲେଖି 4ର ପରମ ମିତ୍ର ହେଉଛି 6, 6କୁ ଏଠି ଲେଖିବା। ବର୍ତ୍ତମାନ ଏଠି ଅଛି ଆଉ 6, 6ରୁ 2 ଗଲେ 4। ଏଠି 3ରୁ 7 ନ ଫେଡ଼ି, ଯେଉଁ 1 ଦଶ ମାଗୁଥିଲେ, 13ରୁ 7 ନ ଫେଡ଼ି କ'ଣ କଲେ? 7ରୁ 3 ଫେଡ଼ିଲେ। 7 3 ଫେଡ଼ିବା ସହଜ, କାରଣ 13ରୁ 7 ଫେଡ଼ିବା ଟିକେ କଷ୍ଟ। 7ରୁ 3 ଫେଡ଼ିବା ସହଜ। 7ରୁ 3 ଗଲେ 4, 4 ପର ମିତ୍ର 6, 6କୁ ଏଠି ଲେଖିଥିଲେ। ଏଠି ଅଛି ଆଉ 6, 6ରୁ 2 ଗଲେ 4, ଆସାନରେ ହେଇଗଲା। ସେହିପରି ନେକ୍ସଟ, 2ରୁ 9 ଯାଉନି, ସେଥିପାଇଁ 1 ଦଶ ମାଗିବା, 12, 12 ନ ଗଲେ 3, ଏଠି ଅଛି 8, 8ରୁ 2 ଗଲେ 6। ଆଚ୍ଛା, ଟ୍ରିକ୍ ହିସାବ ପ୍ରୟୋଗ କରି କିପରି ଆଣିବା? 2ରୁ 9 ଯାଉନି, ସେଥିପାଇଁ ଆମେ 9ରୁ 2 ଫେରିବା। 9ରୁ 2 ଗଲେ 7, 7 ଏଠି ନ ଲେଖି 7ର ପରମ ମିତ୍ର 3, 3କୁ ଲେଖିବା। ଏଠି ଅଛି ଆଉ 8, 8ରୁ 2 ଗଲେ 6। ସେହିପରି ନେକ୍ସଟ ଦେଖିବା, 4ରୁ 7 ଯାଉନି, 1 ଦଶ ମାଗିବା, 14, 14ରୁ 7 ଗଲେ 7, ଏଠି ଅଛି ଆଉ 7, 7ରୁ 7 ଗଲେ 0। ଆଚ୍ଛା, ଟ୍ରିକ୍ ପ୍ରୟୋଗ କରିବା। 4ରୁ 7 ଯାଉନି, ସେଥିପାଇଁ 7ରୁ 4କୁ ବିୟୋଗ କରିବା। 7ରୁ 4 ଗଲେ 3, 3ର ପରମ ମିତ୍ର ହେଉଛି 7, ତେଣୁ 7 ଏଠି ଲେଖିବା। ଏଠି ଅଛି ଆଉ 7, 7ରୁ 7 ଗଲେ 0। ଏ ଟ୍ରିକ୍ଟି କିପରି ଲାଗିଲା ବନ୍ଧୁ, ଆପଣ କମେଣ୍ଟ ସାହାଯ୍ୟରେ ଜଣାଇବେ। ଧନ୍ୟବାଦ, thank you.